ଭଦ୍ରକ ଜିଲ୍ଲା ତିହିଡି ଥାନା ଅନ୍ତର୍ଗତ ନନ୍ଦପୁର ନାଥସାହିରେ ଭୟାନକ ଅଗ୍ନିକାଣ୍ଡ ଘଟି ଦୁଇଟି ଗାଈ ଜୀବନ୍ତ ଦଗ୍ଧ ହେବା ସହ ଛଅ ପଖରା ଘର ସମ୍ପୂର୍ଣ୍ଣ ଭସ୍ମୀଭୂତ ହୋଇଯାଇଛି। ଏଥିସହ ଶୋଇଥିବା ଅବସ୍ଥାରେ ଦୁଇ ଜଣ ଗୁରୁତର ଆହତ ହୋଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସାଧୀନ ଥିବା ଜଣାଯାଇଛି। ତେବେ ଏହି ଅଗ୍ନିକାଣ୍ଡ କୌଣସି ରାଜନୈତିକ ଶତ୍ରୁତା କାରଣରୁ ଘଟିଥିବା ସନ୍ଦେହ କରାଯାଇଛି। ଏନେଇ ତିହିଡି ଥାନାଧିକାରୀ ମନୋଜ କୁମାର ରାଉତ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛନ୍ତି। ସୂଚନା ଅନୁଯାୟୀ ଚଳିତ ମାସ 17 ତାରିଖ ରାତି ପ୍ରାୟ 10:45 ନନ୍ଦପୁର ନାଥସାହି ନିରଞ୍ଜନ ନାଥଙ୍କ ଘରର ପଛପଟେ ନିଆଁ ଦେଖିବାକୁ ମିଳିଥିଲା। ପଡ଼ୋଶୀଙ୍କ ପାଟି ଶୁଣିବା ପରେ ବିପନ୍ନମାନେ ଉଠିଥିଲେ। ଚାହୁଁ ଚାହୁଁ ନିମିଷକ ମଧ୍ୟରେ ନିଆଁର ଆଁରେ ସବୁକିଛି ଜଳିଗଲା। ନିଆଁର ପ୍ରଖର ଏତେ ଥିଲା ଯେ ଘର ଭିତରକୁ ପଶି କୌଣସି ଜିନିଷପତ୍ର ଉଦ୍ଧାର କରିବା ସମ୍ଭବ ହୋଇପାରିନଥିଲା। ଗୁହାଳରେ ବନ୍ଧା ହୋଇଥିବା ଦୁଇଟି ଗାଈ ଜୀବନ୍ତ ଦଗ୍ଧ ହୋଇଯାଇଛି। କେବଳ ସେତିକି ନୁହେଁ, ଆଲମିରା ବାକ୍ସ, ସାଇତା ଥିବା ଧାନ, ଚାଉଳ, ମୂଲ୍ୟବାନ କାଗଜପତ୍ରଠାରୁ ଆରମ୍ଭ କରି ସୁନା ରୂପା ଅଳଙ୍କାର ସମସ୍ତ ସାମଗ୍ରୀ ଜଳିଯାଇଛି। ତିହିଡି ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ କରିଥିବାରୁ ପାଖ ପଡ଼ୋଶୀଙ୍କ ଘରଗୁଡ଼ିକ ଏଥିରୁ ବର୍ତ୍ତି ଯାଇଥିଲା। ଏଭଳି ଘଟଣା ସ୍ଥାନୀୟ ଅଞ୍ଚଳରେ ଦୁଃଖର ଛାୟା ଖେଳାଇ ଦେଇଛି। ତିହିଡିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।